କଣ ଭୟାବହ ଚିତ୍ର ଏଇ କ୍ଲାଇମେଟ ଚେଞ୍ଜର ରହିଛି, ଯାହାକି ଲୋକମାନେ, କମନ ଲୋକ ଜାଣିପାରୁନାହାନ୍ତି? ଶିବମ ବାବୁ, ଆପଣ ବଢ଼ିଆ କୋଶ୍ଚିନ୍ଟିଏ ଉଠେଇଲେ। ଆର ଆକ୍ଚୁଆଲି ଆମେ ଜାଣିବା ଦରକାର କାହିଁକି ସେଠି ଜଳ ଅଭାବ ହେଉଛି, କାହିଁକି ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକା ଗୋଟେ ଦେଶ ଯୋଉଠିକି ଆପଣ ଜଳର ସଙ୍କଟ। ଯଦି ଆପଣ ଦକ୍ଷିଣ ସାଉଥ ମାନେ ଯୋଉ ତାର ରାଜଧାନୀ ଆପଣ ଦେଖିବେ, ବିଭିନ୍ନ ନ୍ୟୁଜ୍ ଆସୁଛି, ମାନେ ଜଳ ନାହିଁ, ଜଳ ପାଇଁ ହାହାକାର ହେଉଛନ୍ତି। ତ କାହିଁକି ହେଉଛି? କାରଣ ଦେଖିବେ ଆପଣ, ଏଇ କଟକ ଭୁବନେଶ୍ୱର, ମୁଁ ଯେତେବେଳେ ପଢୁଥିଲି ରେଭେନ୍ସାରେ, 2000 ମସିହା କଥା କହୁଛି, କଟକ ଭୁବନେଶ୍ୱର ରାସ୍ତାରେ ଗଲେ ଡର ଲାଗେ, ରାତିରେ 6ଟାରେ ଗଲେ ଡର ଲାଗେ। ଆଜି କଟକ ଭୁବନେଶ୍ୱର ରାସ୍ତାରେ ଉଚ୍ଚ ଉଚ୍ଚ ଅଟ୍ଟାଳିକା, ମାଟି ଟିକେ ନାହିଁ, ସବୁ ଗୁଡାକ କଂକ୍ରିଟାଇଜ। ତେଣୁ ପାଣି ଆସିବ କୋଉଠି? ପାଣି ସିନା ତଳୁ ଗଲେ ଉପରକୁ ଆସିବ। ତେଣୁ ଗ୍ରାଉଣ୍ଡ ୱାଟର ରହିବ କିମ୍ବା ସେଟା ପୁଣି ଇଭାପୋରେଟ ହେଲେ, ଜଳଚକ୍ର ହେଲେ ସିନା ବର୍ଷା ହବ। ତେଣୁ ଜିନିଷ ସେଇଆ। ତେଣୁ ଆମେ ଯଦି ମାଟିକୁ ଆମେ କଂକ୍ରିଟ କରିଦବା, ତେଣୁ ମାଟି ଭିତରକୁ ତ ପାଣି ଯିବନି।